ଅତ୍ୟଧିକ ଓଜନ ଯୋଗୁଁ ଢଳିଗଲା ବ୍ରିଜ୍, ଆଉ ନିର୍ମାଣ ହେବା ପୂର୍ବରୁ ଭୁଶୁଡ଼ି ପଡ଼ିଛି। ଉତ୍ତରାଖଣ୍ଡର ପ୍ରଥମ ସିଗ୍ନେଚର ବ୍ରିଜ୍ ନିର୍ମାଣ ପୂର୍ବରୁ ଭୁଶୁଡ଼ି ପଡ଼ିଥିବା ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଏହି ଦୁର୍ଘଟଣାରେ କେହି ବି ମୃତାହତ ହୋଇନାହାନ୍ତି। ତେବେ ଏହା ପୂର୍ବରୁ ଜୁଲାଇ 2022ରେ ଏହି ବ୍ରିଜ୍ର ସଟରିଂ ଖସିପଡ଼ିବା ଯୋଗୁଁ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ରୁଦ୍ରପ୍ରୟାଗ ଜିଲ୍ଲା ବଦ୍ରିନାଥ ହାଇୱେର ନରକଟାରେ ନିର୍ମାଣ ହେଉଥିବା ସିଗ୍ନେଚର ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଆରସିସି କମ୍ପାନୀ କରୁଛି। ଏହି ବ୍ରିଜ୍ ପାଇଁ 76 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏଠାରେ ପ୍ରତିଦିନ 40ରୁ ଅଧିକ ଶ୍ରମିକ କାମ କରୁଛନ୍ତି। ତେବେ ଋଷିକେଶ ବଦ୍ରିନାଥ ରାଜମାର୍ଗରେ 110 ମିଟର ସ୍ପାନ୍ ସିଗ୍ନେଚର ବ୍ରିଜ୍ ଉପରେ ଫ୍ରେମ୍ ତିଆରି କରାଯାଉଥିବା ସମୟରେ ଏପରି ଅଘଟଣ ଘଟିଛି। ଗୁରୁବାର ଦିନ ସନ୍ଧ୍ୟା 5ଟାରେ ବ୍ରିଜ୍ର ରୁଦ୍ରପ୍ରୟାଗ ପଟେ ଥିବା ଟାୱାର ଢଳି ଯାଇଥିଲା, ଯାହାଦ୍ୱାରା ଫ୍ରେମ୍ ମଧ୍ୟ ଧ୍ୱଂସ ହୋଇଯାଇଛି। ତେବେ ଅଧିକ ଓଜନ ହେବା କାରଣରୁ ଟାୱାର ଭୁଶୁଡ଼ି ପଡ଼ିବାରୁ ଫ୍ରେମ୍ ମଧ୍ୟ ଭାଙ୍ଗି ଯାଇଥିବା କୁହାଯାଉଛି।